ମହାମାରୀ ପୁଣି ଥରେ ସମଗ୍ର ଭାରତରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଦିଲ୍ଲୀ ସମେତ ଭାରତର ଅନେକ ରାଜ୍ୟରେ କରୋନା ମାମଲା ବହୁତ ସାମ୍ନାକୁ ଆସୁଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରତିଦିନ 10,000ରୁ ଉର୍ଦ୍ଧ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏତେ ମାତ୍ରାରେ ସଂକ୍ରମିତ ମାମଲା ଦେଖିବାକୁ ମିଳୁଛି ଯେ ହସ୍ପିଟାଲରେ ନା ବେଡ୍ ମିଳୁଛି ନା ଅକ୍ସିଜେନ। ତେଣୁ ଏମିତି ସ୍ଥିତିରେ ଡାକ୍ତର ଲୋକମାନଙ୍କୁ ଘରେ ଆଇସୋଲେଟ୍ ହୋଇ ରହିବାକୁ ପରାମର୍ଶ ଦେଉଛନ୍ତି। ଯେଉଁ ଲୋକଙ୍କଠାରେ ଅକ୍ସିଜେନ୍ ସ୍ତର କମ୍ ରହୁଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ କୁହାଯାଉଛି। ତେବେ ଅକ୍ସିଜେନ୍ ସ୍ତର ମାପିବା ପାଇଁ ଡାକ୍ତର ଅକ୍ସିମିଟର ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ଯଦି ଆପଣ ଘରେ ଆଇସୋଲେଟ୍ ହୋଇ ରହିଛନ୍ତି ତାହେଲେ ଅକ୍ସିଜେନ୍ ମାପିବା ପାଇଁ ପଲ୍ସ ଅକ୍ସିମିଟର ରଖିବା ବହୁତ ଜରୁରୀ। ତେବେ ଆସନ୍ତୁ ଜାଣିବା କ'ଣ ଏହି ପଲ୍ସ ଅକ୍ସିମିଟର ଏବଂ ଏହା କେମିତି କାମ କରିଥାଏ। ଅକ୍ସିମିଟର କ'ଣ? ପଲ୍ସ ଅକ୍ସିମିଟର ଏକ ଛୋଟ ମେସିନ୍ ଯେଉଁଥିରେ ଆଙ୍ଗୁଳି ଲଗାଇଲେ ରିଡିଂ ଆସିଥାଏ। ଏହା ସାହାଯ୍ୟରେ ରକ୍ତରେ ଅକ୍ସିଜେନ୍ ସାଚୁରେସନ୍କୁ ମପାଯାଇପାରିବ। ବ୍ଲଡ୍ରେ ଅକ୍ସିଜେନ୍ର ପ୍ରବାହରେ ଶରୀରର ସମସ୍ତ ଅଙ୍ଗ ଠିକ୍ ଭାବରେ କାମ କରୁଛି କି ନାହିଁ ତାହା ଏହି ଛୋଟିଆ ମେସିନ୍ ସାହାଯ୍ୟରେ ପତା ଲଗାଯାଇପାରିବ। କେବଳ ଏତିକି ନୁହେଁ, ଏହି ଛୋଟିଆ ଡିଭାଇସ୍ ଶରୀରରେ ହେଉଥିବା ଛୋଟରୁ ଛୋଟ ପରିବର୍ତ୍ତନକୁ ବି ଜାଣିପାରେ। ଏବେ ଆସନ୍ତୁ ଜାଣିବା ଏହା କେମିତି କରିଥାଏ କାମ। କରୋନା ରୋଗୀଙ୍କୁ ଦିନରେ 3-4 ଥର ପଲ୍ସ ଅକ୍ସିମିଟର ଜରିଆରେ ନିଜର ଅକ୍ସିଜେନ୍ ସ୍ତରକୁ ଚେକ୍ କରିବା ଉଚିତ। ଯେଉଁ ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି ସେମାନଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ। ପଲ୍ସ ଅକ୍ସିମିଟରରେ ଏକ ଛୋଟିଆ ଡିମ୍ ଲାଇଟ୍ ଦ୍ୱାରା ବ୍ଲଡ୍ ସେଲ୍ସ ଏବଂ ସେଲ୍ସର ମୁଭମେଣ୍ଟକୁ ରଙ୍ଗ ଦ୍ୱାରା ଡିଟେକ୍ଟ କରିଥାଏ। ଏହା ବ୍ଲଡ୍ ସେଲ୍ସର କଲର୍ ଆଧାରରେ ଅକ୍ସିଜେନ୍ ସାଚୁରେସନ୍କୁ ମାପିଥାଏ। କେତେ ରହିବା ଉଚିତ ଅକ୍ସିଜେନ୍ ସ୍ତର? ଡାକ୍ତରଙ୍କ କହିବା ଅନୁଯାୟୀ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଅକ୍ସିଜେନ୍ ସ୍ତର 96% ରହିବା ଉଚିତ। ଯଦି ଅକ୍ସିଜେନ୍ ଲେବେଲ 95%ରୁ କମ୍ ହେଲା ତାହେଲେ ଜାଣନ୍ତୁ ଏହା ରୋଗୀ ପାଇଁ ବିପଦ। ସେହିପରି ଯଦି ଅକ୍ସିଜେନ୍ ଲେବେଲ 90%ରୁ କମ୍ ହୁଏ ତାହେଲେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେବା ଜରୁରୀ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।